ଆସନ୍ତୁ, ଆଜି ମଙ୍ଗଳବାର, ଚିକେନ୍ ଟିକେ କରିବା। ଆମେ ଫାଷ୍ଟ ପିଆଜ ତେଲ ପକେଇଲୁ। ତେଲ ଗରମ ହେଲା ପରେ ପିଆଜ ପକେଇଲୁ। ପିଆଜ ବର୍ତ୍ତମାନ ସନ୍ତୁଳା ଚାଲିଛି। ତାପରେ ସନ୍ତୁଳା ହେଲା ପରେ ତା ଆଗ ଷ୍ଟେପ୍ ଫେର ଦେଖିବେ। ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ପରେ ମଉଳିଯିବ, ପୁରା ଭଲ ଭାବରେ ହେଇଯିବ। ବର୍ତ୍ତମାନ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ହେଇକି ବର୍ତ୍ତମାନ ପିଆଜ ଦିହରେ ପଡ଼ିଲା। ତାକୁ ଟିକେ ଆମେ ବର୍ତ୍ତମାନ ଗୋଳେଇ ଦେବା ଟିକେ ଭଲ ଭାବରେ। ଆମେ ୟାକୁ ଭଲ ଭାବରେ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ମିଶ୍ରଣ କରିଦେବା। ମିଶ୍ରଣଟା କଲେ ୟାର କଲର୍ଟା ଟିକେ ହାଲକା ବାହାରିବ। ଆମେ ଟିକେ ଭଲ ଭାବରେ ଏଇଟାକୁ ଟିକେ ଏଇଭଳିଆ ଆମେ ଡାଙ୍ଗେଇବା। ଡାଙ୍ଗେଇଲା ମାନେ ଅଦାର ତା ଯେଉଁ ସ୍ମେଲଟା ଟିକେ ବାହାରିଲେ ଭଲ ହେବ। ସମ୍ପୂର୍ଣ୍ଣ ରୂପେ ଇଏ ଟିକେ ହେଇଗଲା। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଏକୁ ଆମେ ଟିକେ ଭଲ ଭାବେ ମିଶ୍ରଣ ଟିକେ କରିବା। ପୁଣି ଟିକେ ଭଲ ଭାବେ ଟିକେ ମିଶ୍ରଣ ହେଲା, ତାପରେ ହେଇଗଲା। ତାପରେ ପରଷ୍ଟରେ ପୁଣି ଆପଣ ଦେଖିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପିଓର ଦେଶୀ ଚିକେନଟା। ଦେଶୀ ଚିକେନଟା କ'ଣ ହେଲା, ଯେଉଁ ବ୍ଲଡ଼ ଫ୍ଲଡ଼ ଯେଉଁ ବାହାରୁଛି, ସେଇଟା ଆମେ ଗୋଟେ ବେଲାରେ ରହିକି ତାକୁ ଲେମ୍ବୁ ଚିପୁଡ଼ା ହେଲା। ଲେମ୍ବୁ, ଟୋଟାଲ୍ ଲେମ୍ବୁ ପାଣିରେ ତାକୁ ସମ୍ପୂର୍ଣ୍ଣ ରୂପେ ଧୁଆ ହେଲା। ଧୁଆ ହେଲା ପରେ ତାକୁ ଆମେ କ'ଣ କଲେ, ଆମେ ଥାଳି ଦେହରେ ତାକୁ ରଖିଲେ। ତାପରେ ଆମେ କ'ଣ ଦେଖିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ଆମର ମସଲାଟା ହେଇଗଲା। ୟା ପରେ ସ୍ୱାଦ ଅନୁସାରେ ଆମର ଟିକେ ଲୁଣଟା ପଡ଼ିଲା। ତାପରେ ଆମର ଯେଉଁ ଯେଉଁ କାଢ଼ି ଆମେ ରଖିଥିଲେ ଯେଉଁ ଚିକେନଟାକୁ, ଆମେ ଚିକେନଟା ୟା ଦେହରେ ଆମେ ପକାଇବା। ଚିକେନଟା ଆମର ସମ୍ପୂର୍ଣ୍ଣ ରୂପେ ପଡ଼ିଗଲା ପରେ ତାକୁ ଭଲ ଭାବରେ ମିଶ୍ରଣ କରିକି ଆମେ ଏକୁ ସମ୍ପୂର୍ଣ୍ଣ ରୂପେ ଆମେ ମିଶ୍ରଣ କରିସାରିଲା ପରେ ଏକୁ ଆମେ 2-3 ମିନିଟ୍ ଘୋଡ଼େଇ ଦେବା। ଆମେ ପୁଣି ଗୋଟେ ଜାଗାରେ ଆମେ ଟିକେ ହାଲକା ପାଣି ନେବା। ତାପରେ ଆମେ ଲଙ୍କାଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ଆମେ ପକାଇବା। ତାପରେ ଆମେ ହଳଦୀ 2 ଚାମଚ ନେଲୁ। ତାପରେ ଆମେ ଜିରା ଗୁଣ୍ଡ ଟିକେ ନେଲୁ। ଗରମ ମସଲା ପକେଇଲୁ, ଗରମ ମସଲା। ତାପରେ ଆମେ କାଶ୍ମୀରୀ ଚିଲ୍ଲି, ତାକୁ ବି ଟିକେ ଆମେ ପକେଇଲୁ। ଆମେ ଏଇ ଜିନିଷଟାକୁ ଭଲ ଭାବରେ ଟିକେ ଆମେ ମେଲ୍ଟ କରିଦେଲେ। ଆମେ ଭଲ ଭାବରେ ୟାକୁ ପୁରା ସମ୍ପୂର୍ଣ୍ଣ ପୁରା ମେଲ୍ଟ ହେଇଗଲା। ୟାକୁ 2 ମିନିଟ୍ ଛାଡ଼ିଦେଲା ପରେ ତାପରେ ନେକ୍ସଟ ଦେଖିବେ। 2 ମିନିଟ୍, 2 ମିନିଟ୍ ହେଇଗଲା ପରେ ଆମେ ଏଟାକୁ ପୁଣି ଆଉ ଥରେ ୟାକୁ ଆମେ ଭଲ ଭାବରେ ଟିକେ ୟାକୁ ଗୋଳେଇବା ଦେବା ଦେବା ଟିକେ। ତାପରେ ମିଶା ହେଇଥିବା ଯେଉଁ ମସଲାଟାକୁ ଆମେ ପୁଣି ତା ଉପରେ ସମ୍ପୂର୍ଣ୍ଣ ରୂପେ ଢାଳିଦେବା। ସମ୍ପୂର୍ଣ୍ଣକୁ ଢାଳି ସାରିଲା ପରେ ପୁଣି ଆକୁ ଆମେ ଭଲ ଭାବରେ ମିଶ୍ରଣ ଭଲ ଭାବରେ ପୁରା କରିଦେଇ ପୁଣି ଢାଙ୍କୁଣୀରେ ଘୋଡ଼େଇ ଦେବା। ଚିକେନଟା ପାଖାପାଖି ଆମର ହେଇ ଭଳିଆ ହେଇଗଲାଣି। ଆମେ ୟା ପରେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିବା, ବର୍ତ୍ତମାନ ଆଳୁଟି ବର୍ତ୍ତମାନ ଆମେ ସେ ଚିକେନ ଦେହରେ ଛାଡ଼ିବା। ଆଳୁଟି ଆମେ ସମ୍ପୂର୍ଣ୍ଣ ରୂପେ ଚିକେନ ଦେହରେ ଆମେ ଛାଡ଼ିଲେ। ତାପରେ ଆମକୁ ଭଲ ଭାବରେ ଏହାକୁ ଡାଙ୍ଗେଇ ଟିକେ ଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ସବୁ ଟିକେ ଆଳୁଟା ଟିକେ ତେଲ ଟିକେ ଭଲ ଭାବରେ ମିଶିଯିବ। ତାପରେ ଆକୁ ଘୋଡ଼ାଇ ଦେବା। ଆମେ ଟିକେ ୟା ଦେହରେ ହାଲୁକା ଟିକେ ପାଣି ଟିକେ ଦେବା। ଏବେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା। 10 ମିନିଟ୍ ବସିଲା ପରେ ଆମ ଚିକେନଟା ସମ୍ପୂର୍ଣ୍ଣ ରୂପେ ହେଇଯିବ। ସାଙ୍ଗମାନେ, ଆମର ଚିକେନଟା ସମ୍ପୂର୍ଣ୍ଣ ରୂପେ ହେଇଗଲା। ତାପରେ ଆମେ ଧନିଆ ପତ୍ର ପକାଇଦେଲେ। ତାପରେ ଆମେ ହାଲକା ଟିକେ ଗରମ ମସଲା ଆମେ ଟିକେ ପକାଇଦେଲେ। ହେଇଗଲା ପରେ ସାଙ୍ଗମାନେ, ଯଦି ଆମ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ।